ଧନ୍ୟବାଦ ସାର୍। ଆପଣ ଆମକୁ ବହୁମୂଲ୍ୟ ଉପଦେଶ ପ୍ରଦାନ କରିଯାଇଛନ୍ତି। ସେହି ଉପଦେଶ ଗୁଡ଼ିକୁ ଆମେ କାର୍ଯ୍ୟ କରିବା ପାଇଁ ସର୍ବଦା ଚେଷ୍ଟିତ ରହିବୁ। ବର୍ତ୍ତମାନ ଆମ ଦୁଇ କ୍ଲଷ୍ଟରରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ସେ ଏକାଧାରରେ ଜଣେ କବି, ଲେଖକ ତଥା ଔପନ୍ୟାସିକ। ସେ ବର୍ତ୍ତମାନ ତାଙ୍କ କବିତା ମାଧ୍ୟମରେ ବର୍ତ୍ତମାନ ଆମର ନିମନ୍ତ୍ରିତ ଅତିଥି ତଥା ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କ କବିତା ମାଧ୍ୟମରେ ସେ ଉତ୍ସର୍ଗ କରିବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଅରୁଣ ନାୟକ ସାର୍ଙ୍କୁ, ସେ ଏଠି ଆସି ମଞ୍ଚସ୍ଥ ହେବେ ଏବଂ ତାଙ୍କର ସ୍ୱଲିଖିତ କବିତା ମାଧ୍ୟମରେ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ତଥା ଉତ୍ସର୍ଗ କରିବେ। ଆଜିର ଏହି ଭବ୍ୟ ସମାବେଶରେ ଉପସ୍ଥିତ ଥିବା ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର କବିତାର ଶୀର୍ଷକ ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ, ଫେରିବାକୁ ହେବ ଦିନେ ନିୟତିର ଇଙ୍ଗିତରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ଇଚ୍ଛା ଥାଉ କି ନଥାଉ ମନରେ, ମେଲାଣି ଦେବାକୁ ହେବ ଏଠାରେ ଲୁହ ଭିଜା ଛଳ ଛଳ ଆଖିରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। କର୍ପୂର ଉଡ଼ିବ ପଡ଼ିଥିବ କନାରେ, କର୍ପୂର ଉଡ଼ିବ ପଡ଼ିଥିବ କନାରେ, ଆଜିର ନୂଆ କାଲି ଗଣା ହେବ ପୁରୁଣାରେ। ସବୁ ଚିହ୍ନା ମୁହଁ ହେବେ ଅଚିହ୍ନାରେ, ପୁରୁଣା ବିଲୟ ହେବ ଅତୀତର ଗର୍ଭରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ନିଷ୍ଠୁର ସତ୍ୟକୁ ମାନି ସାଥିରେ, ଜୀବନର ଏହି ବେଳାଭୂମିରେ, ଛାଇ ଆଲୁଅର ଛକା ପଞ୍ଜାରେ ଚାଲିବାକୁ ହେବ କର୍ତ୍ତବ୍ୟର କଙ୍କରିଳ ପଥରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। କ୍ରାନ୍ତିଦର୍ଶିତାର ଉଜ୍ଜଳ କୌମୁଦୀରେ, କାର୍ଯ୍ୟ କରିବାର କଳା କୌଶଳରେ, ଆଗାମୀ ପିଢ଼ିର ଶୁଭ ଚିନ୍ତନରେ, ମଣିଷ ତିଆରି କାରଖାନାର ସୁଦକ୍ଷ ଯନ୍ତ୍ରୀ ଦାୟିତ୍ୱରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ଶିକ୍ଷା ଓ ଶୈକ୍ଷିକ ଶୈଳୀ ସମ୍ପ୍ରସାରଣରେ, ସଜୀବ ସତ୍ତାକୁ ଯୋଡ଼ି ଜୀବନରେ, ସଂଯୋଗ, ସୁଶାସନ, ସୁବିନିଯୋଗ, ସକାରାତ୍ମକ ଚିନ୍ତାରେ ଦେବା ଶିକ୍ଷାର ସମ୍ଭାର ସାଦର ସୁବିନ୍ୟାସରେ। ଆମେ ସବୁ ଅନ୍ତେବାସୀ ସମୟର ପାଠଶାଳାରେ। କିରଣ ସାର୍ ଓ ବିଜୟ ସାର୍ଙ୍କ ଠାରେ, ସୁଜାତା ଦିଦି ଓ ସଞ୍ଜୁ ଦିଦିଙ୍କ ଠାରେ ଶିକ୍ଷକ ସମାଜ ଏ ଶୁଭ ଅବସରରେ ବିଦାୟ ଚାହେଁ, କ୍ଷମା ଚାହେଁ ଜ୍ଞାତ ଅଜ୍ଞାତ ତ୍ରୁଟି ମାର୍ଜନାରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ସମୁଚିତ କାର୍ଯ୍ୟାବଳୀ ଅକୁଣ୍ଠିତ ସେବାରେ, ସମୁଚିତ କାର୍ଯ୍ୟାବଳୀ ଅକୁଣ୍ଠିତ ସେବାରେ, ଦକ୍ଷ କୁଶଳୀ କର୍ମବୀର ନିଷ୍କପଟ ସରଳତାରେ, ଅନାବିଳ ଛାତ୍ରବତ୍ସଳ ଗୁରୁ ଭାବରେ ଅଭିନନ୍ଦନୀୟ ଅବଦାନ ଆପଣଙ୍କର ଶିକ୍ଷା କ୍ଷେତ୍ରରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ପ୍ରାର୍ଥନା କରୁ ହୃଦୟରେ, ପ୍ରାର୍ଥନା କରୁ ହୃଦୟରେ, ଆପଣମାନଙ୍କ ଜୀବନରେ ନୂତନ ଅଧ୍ୟାୟ ଭରିଯାଉ ସର୍ବାଙ୍ଗ ସୁନ୍ଦରରେ, ପ୍ରାପ୍ତ ହେଉ ସୁସ୍ଥ ନିରାମୟ ଜୀବନ ବିଭୁ କୃପାରେ। ସମୟର ଅପ୍ରତିହତ ସାବଲୀଳ ଗତିରେ, ସମୟର ଅପ୍ରତିହତ ସାବଲୀଳ ଗତିରେ, ସାଧୁତା, ସ୍ୱଚ୍ଛତା, ଉତ୍ତରଦାୟିତ୍ୱରେ, ସୁଖମୟ ବ୍ୟକ୍ତିତ୍ୱର ବିରଳ ବୈଭବରେ, ନିରବଚ୍ଛିନ୍ନ ନିମଗ୍ନା ନଦୀର ତାନରେ ଆପଣମାନେ ଥିଲେ ଠିକ୍ ସେହିପରି ସାଥିରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ଶ୍ରଦ୍ଧା ସହୃଦୟତା ସପ୍ରେମରେ, ଶ୍ରଦ୍ଧା ସହୃଦୟତା ସପ୍ରେମରେ, କର୍ମ ପ୍ରେରଣା ଓ ସଦ୍ଭାବନାରେ, ସ୍ମୃତିର ଅସରନ୍ତି ସୁରଭିରେ ହୃଦୟରୁ ଝୁରି ହେବୁ ଆମେ ନିରନ୍ତରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। କେବେ ତତଲା କାଳବୈଶାଖୀରେ, କେବେ ତତଲା କାଳବୈଶାଖୀରେ, କେବେ ବସନ୍ତର ମଳୟ ଛୁଆଁରେ, କେବେ ତତଲା କାଳବୈଶାଖୀରେ ଆଉ କେବେ ବସନ୍ତର ମଳୟ ଛୁଆଁରେ, କେବେ ଜୀବନର କୋହଲା ପାଗରେ କିନ୍ତୁ ଚାଲିବାକୁ ହେବ, କିନ୍ତୁ ଚାଲିବାକୁ ହେବ, ଆଉ ବଢ଼ିବାକୁ ହେବ ଆଗରେ। ଆମେ ସବୁ ଅନ୍ତେବାସୀ ସମୟର ପାନ୍ଥଶାଳାରେ। ଫେରିବାକୁ ହେବ ଦିନେ ନିୟତିର ଇଙ୍ଗିତରେ। ଇଚ୍ଛା ଥାଉ କି ନଥାଉ ମନରେ, ମେଲାଣି ଦେବାକୁ ହେବ ଏଠାରେ ଲୁହ ଭିଜା ଛଳ ଛଳ ଆଖିରେ। ଆମେ ସବୁ ଅନ୍ତେବାସୀ